ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ମାଟିର ମୃତ୍ୟୁ। ରଚନା ହରିହର ତ୍ରିପାଠୀ। ଦିନେ ସକାଳ ହେଲେ ସୂର୍ଯ୍ୟ ଉଠୁଥିଲା ଦୂର ଦିଗ୍ବଳୟ ଉପରେ ମଥା ତୋଳି। ଘାସ ପଡ଼ିଆର କୁନି କୁନି ଘାସ ଫୁଲ ଉପରେ ମୁକ୍ତାର ଶିଶିର ବିନ୍ଦୁ ଢଳ ଢଳ କରୁଥିଲା। ଆଉ ଗାଁ ମୁଣ୍ଡ ମହାଦେବଙ୍କ ପୋଖରୀରେ ଧୋବ ଫରଫର କଇଁ ଫୁଲ ଆଖି ମେଲି ଚାହୁଁଥିଲା ସକାଳ ସୂର୍ଯ୍ୟ ଆଡ଼େ। ଆଜି ସେସବୁ କିଛି ନାହିଁ। ସୂର୍ଯ୍ୟ ଆଉ ସକାଳୁ ଉଠୁନି। କାରଖାନାର ଧୂଆଁ ଦିଗ୍ବଳୟ ଉପରେ ମାଡ଼ି ବସିଥିବାରୁ ଧୂଆଁକୁ ଟପି ଆକାଶରେ ମୁହଁ ଦେଖାଇଲା ବେଳକୁ 8 ବାଜିଯାଉଛି। ପଡ଼ିଆରେ ଘାସ ମୁଥା ଦୁବ କିଛି ବି ନାହିଁ। ଆଉ ମହାଦେବଙ୍କ ପୋଖରୀ ପୋତା ହୋଇ ତା ଉପରେ ଛିଡ଼ା ହୋଇଛି BSNL ବଡ଼ ଟାୱାରଟେ। ଏମିତି କେମିତି ହେଲା? ଗାଁଟା ତାଙ୍କର ଗଲା କୁଆଡ଼େ? ମାତ୍ର ବର୍ଷ କେଇଟାରେ ବଦଳିଗଲା ଗାଁର ପୁରା ଚିତ୍ର। ଗହିରା ପାଟ ଦେଇ ଦୁଇ ହାତ ଓସାରର ରାସ୍ତାରେ ସେ ପାଖ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲା। ବର୍ଷା ହେଲେ ସେଇ ରାସ୍ତା ଉପରେ ଦେଇ ଦୌଡ଼ିଲା ବେଳେ ସେ ଖସି ପଡ଼ୁଥିଲା ଉଭୟ ପାଖର ବିଲ ଭିତରକୁ। ଧାନ ବିଲର କାଦୁଅରେ ଲସର ପସର ହୋଇ ପୁଣି ରାସ୍ତାକୁ ଉଠି ଦୌଡ଼ିବାର ମଜା ବେଶ ନିଆରା ଥିଲା। ଆଜି ସେହି ପାଟ ଉପରେ ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାରେ ବସ୍ ଚଢ଼ି ଗାଁକୁ ଆସିଲା ସେ। ତାର ମନେ ଅଛି କଲେଜରେ ପଢ଼ିଲା ବେଳେ ସେ ଯେତେବେଳେ ଗାଁକୁ ଆସୁଥିଲା ସମସ୍ତେ କିଛି ନହେଲେ ବି ତାକୁ ପଚାରୁଥିଲେ କେବେ ଆସିଲୁ କି। ହେଲେ ଆଜି ସେ 10 ପରେ ଫେରୁଛି, ଅଥଚ କେହି ଟିକେ ବି ତାକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଏଇ କ'ଣ ତାର ଗାଁ? ଖବରକାଗଜରୁ ପଢ଼ିଥିଲା ତା ଗାଁ ପାଖରେ ଗୋଟେ ବଡ଼ ଷ୍ଟିଲ୍ କାରଖାନା ହେବ। ଭାରି ଖୁସି ହୋଇଥିଲା ସେ। ଯାହା ହେଉ, ଏତେ ଦିନ ପରେ ତା ଗାଁର ଦାରିଦ୍ର୍ୟ ଘୁଞ୍ଚିବ, ଗାଁର ଲୋକେ ସ୍ୱାବଲମ୍ବୀ ହେବେ, ଏମିତି କେତେ କ'ଣ। ହେଲେ ସେ ଜାଣିନଥିଲା ଏଇ ଷ୍ଟିଲ୍ ରାକ୍ଷସର ପାଟି ଭିତରେ ତା ଗାଁଟା ନିଶ୍ଚିହ୍ନ ହୋଇଯିବ। ଷ୍ଟିଲ୍ କାରଖାନା ହେଲା, ଗାଁ ଲୋକେ ଜମି ହରାଇଲେ, କ୍ଷତିପୂରଣ ବି ପାଇଲେ, କମ୍ପାନୀର ପୁନର୍ବସତି ଥଇଥାନ ଘରେ ଥୋକେ ରହିଲେ, ଆଉ କିଛି ଦୂର ଗାଁକୁ ଉଠିଯାଇ ଜାଗା ଘର କିଣି ରହିଲେ। ତେବେ ଏହା ଭିତରେ ଆପଣାର ହୃଦୟଟିମାନ ଦେଇ ସମସ୍ତେ ଯେ ଷ୍ଟିଲର ହୃଦୟଟିମାନ ପାଇଥିଲେ ଏକଥା ସେ ଜାଣିନଥିଲା। ତାକୁ ତା ନିଜ ଘର ଭିଟାମାଟି ମିଳିଲାନି। ବାପା ଘର କିଣିଥିଲେ ପାଖ ଗାଁରେ, ଯେଉଁ ଗାଁରେ ସେଦିନ ପାଠ ପଢ଼ୁଥିଲା। ସେ ଗାଁ ବି ଆଉ ଗାଁ ହୋଇନଥିଲା, ପାଲଟି ଯାଇଥିଲା ଛୋଟିଆ ସହରଟିଏ। ପହଞ୍ଚିବାର ଦ୍ୱିତୀୟ ଦିନ ସେ ବୁଲି ଯାଇଥିଲା ତାର ପୁରୁଣା ଗାଁକୁ। ଉଦ୍ଦେଶ୍ୟ ଦେଖିବ ତାଙ୍କର ଜମିବାଡ଼ି, କାରଖାନାକୁ ଲାଗି ଏକର ଏକର ଜମି ପଡ଼ିଆ ପଡ଼ିଛି। ପଚାରି ବୁଝିଲା ଚାଷ କରିବାକୁ ଲୋକ ମିଳୁନାହାନ୍ତି। ତାର ମନେ ପଡ଼ୁଥିଲା ଏଇ ଗହିର ବିଲ, ବର୍ଷା ଦିନର ସବୁଜିମା ଭରା ଧାନ କ୍ଷେତ, ଧାନ ପତ୍ର ଉପରେ ଦେଇ ବହି ଆସୁଥିବା ଶିରିଶିରି ପବନ। ମନେ ପଡ଼ି ଦେହ ତାର ଉଲୁସି ଉଠିଲା। ଭାଦ୍ରବ ମାସରେ ବି ଜମି ସବୁ ପଡ଼ିଆ ପଡ଼ିଛି। ଗାଁର ସନା ଦାଦି, ମଧୁ ଅଜା, କୃଷ୍ଣ ମଉସା, ବାଇଧର ଭାଇ ସମସ୍ତେ ଯାଇ କାରଖାନାରେ କାମ କରୁଛନ୍ତି। ବୁଲୁ ବୁଲୁ ସେ ପହଞ୍ଚିଗଲା ଗାଁର ସବୁଠାରୁ ବଡ଼ ଚାଷୀ ରଘୁ ପ୍ରଧାନଙ୍କ ଘରେ। ପ୍ରଧାନ ଥିଲେ ତାଙ୍କ ଗାଁର ମାମଲତକାର। 25 ସମ୍ପତ୍ତି, 2 ବଳଦ, ଘରେ ହଳିଆ ଚାକର ବାକର ଭର୍ତ୍ତି। ପ୍ରଧାନ ବୁଢ଼ାଙ୍କ ଧାନ ଗଦା ସବୁକୁ ଦେଖିଲେ ଆଖି ଲାଖି ରହୁଥିଲା। ଗାଁ ଲୋକଙ୍କ ଅଭାବ ଅସୁବିଧା ସମୟରେ ପ୍ରଧାନ ହିଁ ଚାଉଳ ମୁଗ ବିରି ଆଦି ଦେଇ ସାହାଯ୍ୟ କରୁଥିଲେ। ବାଡ଼ିରେ 2 ବିରାଟ ମାଛ ପୋଖରୀ, ଗାଁରେ ଭୋଜି ଭାତ ହେଲେ ପ୍ରଧାନ ପୋଖରୀରୁ ମାଛ ଯାଏ। 100 ସରିକି ନଡ଼ିଆ, ଗୁଆ, ପଣସ, ଆମ୍ବ ଗଛରେ ଭର୍ତ୍ତି ଥିଲା ତାଙ୍କର ବଗିଚା। ଏଇ ପ୍ରଧାନ ଘର ଏବେ ଶ୍ରୀହୀନ ଦିଶୁଛି। ଉଦୁଦିଆ ଖରାବେଳେ ପ୍ରଧାନ ଘର ଉଚ୍ଚ ପିଣ୍ଡା ଉପରକୁ ଉଠିଗଲା ସେ। ରଘୁ ପ୍ରଧାନେ ବେଞ୍ଚ ଉପରେ ବସି ଢୁଳାଉଥିଲେ, ପାଦ ତଳେ ମୁଣ୍ଡିଆ ମାରି ପରିଚୟ ଦେଲା। ପ୍ରଧାନେ ପଚାରି ବସିଲେ ଦୁନିଆ ଯାକର କଥା, ଆଉ ଗପି ବସିଲେ ଗାଁ କଥା। ଆଉ ଚାଷବାସ ନାହିଁ, ପିଲାଏ କାରଖାନାରେ କାମ କରୁଛନ୍ତି, ବାଡ଼ି ଗଡ଼ିଆ ପୋତି ହୋଇଗଲାଣି, ବଗିଚାର ଗଛ କିଛି ନେଇଯାଇଥିଲା ବାତ୍ୟା, ଆଉ କିଛି ଲୋକେ କାଟି ନେଲେଣି। କଥାବାର୍ତ୍ତା ବେଳେ ପ୍ରଧାନ ବୁଢ଼ାଙ୍କ ନାତୁଣୀ ଆସି କହିଲା, ଜେଜେ ସାହୁ ଦୋକାନରୁ ଚାଉଳ ଆଣିବ ଯାଅ, ଘରେ ଚାଉଳ ନାହିଁ। ଚମକି ପଡ଼ିଲା ସେ। ପ୍ରଧାନ ବୁଢ଼ା ଯିବେ ଚାଉଳ କିଣିବାକୁ? ଗାଁର ସବୁଠାରୁ ବଡ଼ ଚାଷୀ, ଏକଦା ଯିଏ ମାଟିରୁ ସୁନା ଫଳାଉଥିଲେ, ସେ ଯିବେ ବ୍ୟାଗ୍ ଧରି ଚାଉଳ 1 ଆଣିବାକୁ? ସେ ପଚାରିଲା, ମଉସା ତୁମର କ'ଣ ଏବେ ଚାଉଳ କିଣା ହେଉଛି? ପ୍ରଧାନ ବୁଢ଼ା ଦୀର୍ଘଶ୍ୱାସ ଛାଡ଼ି କହିଲେ, କ'ଣ କରିବା ବାପା, ଆମର ମାଟି ପୁରା ମରିଯାଇଛି ରେ। ମାଟିର ମୃତ୍ୟୁ ହେଲା ପରେ ମାଟି ମାଆର ପୁଅ ଏ ବୁଢ଼ା ପ୍ରଧାନ କାହିଁକି ବଞ୍ଚିଛି କେଜାଣି? କାନ୍ଧ ଗାମୁଛାରେ ବହି ଆସୁଥିବା ଲୁହକୁ ପୋଛିବାକୁ ଚେଷ୍ଟା କରୁଥିଲେ ପ୍ରଧାନେ।